My channel. ଆସନ୍ତୁ ଜାଣିବା ଆଉ କିଛି ଆମେଜିଂ ଫ୍ୟାକ୍ଟସ୍ ପୁରା ଦୁନିଆର। ତ ଆରମ୍ଭ କରିବା ଆଜିର ଏପିସୋଡ 30 ଆମେଜିଂ ଫ୍ୟାକ୍ଟସ୍ ପାର୍ଟ 3। ଇଏ ହଉଛନ୍ତି ଶକୁନ୍ତଳା ଦେବୀ, ଯିଏକି ଇଣ୍ଡିଆନ ମେଣ୍ଟାଲ କାଲକୁଲେଟର ଭାବେ ପରିଚିତ। ସିଏ ସୁପର କମ୍ପ୍ୟୁଟର ଠାରୁ ବି ସ୍ପିଡରେ ଗୁଣି ପାରନ୍ତି। ସିଏ 13 ଡିଜିଟ୍ ଥିବା ଏଇ ସଂଖ୍ୟା ସହ ଏଇ ସଂଖ୍ୟା ଗୁଣି ମାତ୍ର 28 ସେକେଣ୍ଡରେ ଉତ୍ତର ଦେଇଥିଲେ। ଆଉ ସିଏ ତାଙ୍କର ଏଇ ପ୍ରତିଭା ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି। ଆପେଲ କମ୍ପାନୀର ଗୋଟେ ମିନିଟର ଆୟ ପ୍ରାୟ 3 ଲକ୍ଷ ଆମେରିକାନ ଡଲାର, ମାନେ ଇଣ୍ଡିଆନ କରେନ୍ସିରେ ଏହାର ମୂଲ୍ୟ ହେଉଛି ପ୍ରାୟ 2 କୋଟି ଟଙ୍କା। ସ୍କଟଲ୍ୟାଣ୍ଡର ଯୁବରାଣୀ ମେରି ଷ୍ଟୁଆର୍ଟ ଜନ୍ମ ହେବାର 6 ଦିନରେ ହିଁ ରାଣୀ ହୋଇଥିଲେ। ତାଙ୍କ ପିତାଙ୍କ ମୃତ୍ୟୁ ହେଇଯିବାରୁ ଏମିତି କରାଯାଇଥିଲା। ଗୋଟେ ମଣିଷ ଉପରେ ଯଦି ବିଜୁଳି ପଡେ, ସେତେବେଳେ 50,000 ଡିଗ୍ରୀ ଫାରେନହାଇଟ୍ ହିଟ୍ ପ୍ରଡ୍ୟୁସ ହୁଏ। ଏହା ସୂର୍ଯ୍ୟର ସରଫେସ୍ ହିଟ୍ ଠାରୁ ବି ଅଧିକା। ପୃଥିବୀର ସବୁ ପ୍ରାଣୀଙ୍କ ଠାରୁ ଅଧିକ ମଶା କାମୁଡାରେ ବର୍ଷକୁ ପ୍ରାୟ 10 ଲକ୍ଷ ଲୋକଙ୍କ ମୃତ୍ୟୁ ହୁଏ। ସମୁଦ୍ରରେ ଥିବା ଅକ୍ଟୋପସ୍ ନାମକ ପ୍ରାଣୀର ତିନୋଟି ହାର୍ଟ, ନଅଟି ବ୍ରେନ୍ ଆଉ ବ୍ଲୁ ବ୍ଲଡ୍ ଥାଏ। ପ୍ରଥମ ଥର ତିଆରି ହୋଇଥିବା କ୍ୟାମେରାରେ ଫଟୋ ଉଠାଇବା ପାଇଁ ପ୍ରାୟ 8 ଘଣ୍ଟା ହଲଚଲ ନ ହୋଇ ବସିବାକୁ ପଡୁଥିଲା। ଜାପାନରେ 100ରୁ ଅଧିକ ବର୍ଷ ବଞ୍ଚିଥିବା ଲୋକ ପ୍ରାୟ 50,000 ଅଛନ୍ତି। ଫାଇଣ୍ଡିଂ ନେମୋ ନାମକ ଏକ ଚଳଚ୍ଚିତ୍ର ଆସିବା ପରେ କ୍ଲାଉନ୍ ଫିସ୍କୁ ଘରେ ଆକ୍ୱାରିୟମରେ ରଖିବା ଆରମ୍ଭ କରାଯାଇଥିଲା। ଏହାପରେ ବିଭିନ୍ନ ସାମୁଦ୍ରିକ ମାଛଗୁଡ଼ିକୁ ଏତେ ସଂଖ୍ୟାରେ ଆକ୍ୱାରିୟମ ବିଜନେସ୍ ପାଇଁ ଚାଷ କରାଗଲା ଯେ କ୍ଲାଉନ୍ ଫିସ୍ର ସଂଖ୍ୟା ବହୁତ କମିଗଲା। ଇଏ ହେଉଛି ବଧି ନାମକ ଶିବା ଇନୁ ଜାତୀୟ କୁକୁର, ଯିଏକି ବର୍ଷକୁ 1,18,000 ଡଲାର୍ସ କମାଏ। ଜାଣନ୍ତି ସେ କଣ କାମ କରେ? ସେ ଇନଷ୍ଟାଗ୍ରାମରେ ପୁରୁଷଙ୍କ ପୋଷାକର ମଡେଲିଂ କରେ। ଦୁନିଆରେ ଏତେ ପ୍ରକାର ଆପଲ ବା ସେଓ ଅଛି ଯେ ଆମେ ଦିନକୁ ଯଦି ଗୋଟାଏ ପ୍ରକାର ଟେଷ୍ଟ କରି କରି ଯିବା, ତ ଆମକୁ ପ୍ରାୟ 20 ବର୍ଷ ଲାଗିଯିବ ସବୁ ପ୍ରକାର ଆପଲ ଟେଷ୍ଟ କରିବା ପାଇଁ। ସିଓଲ ଦେଶରେ ସୁପର ହିରୋ କ୍ୟାରେକ୍ଟର୍ସକୁ ଫଲୋ କରି ଜଣେ ବ୍ୟକ୍ତି, ଯିଏକି ଜଣେ ମିକ୍ସଡ ମାର୍ଶଲ ଆର୍ଟିଷ୍ଟ, ଫୋନିକ୍ସ ଜନ୍ସ ନାମକ ସୁପର ହିରୋ ମାନଙ୍କର ଏକ ଗ୍ରୁପ ତିଆରି କରିଛନ୍ତି। କେବଳ ସେତିକି ନୁହଁ, ସେ ଲୋକଙ୍କୁ ଚୋରି, ତସ୍କରୀ ଆଦି କ୍ରାଇମ୍ସରୁ ରକ୍ଷା ବି କରନ୍ତି। ଇଏ ହେଉଛନ୍ତି ଥମସ ଜେଫରସନ, ଯିଏକି ଆର୍ଗୁମେଣ୍ଟ କରିଥିଲେ ଯେ ନୂଆ ପିଢି ବା ନ୍ୟୁ ଜେନେରେସନ ପୁରୁଣା ପିଢି ବା ଓଲ୍ଡ ଜେନେରେସନର ମନ୍ତବ୍ୟକୁ ସହିବାକୁ ବାଧ୍ୟ ନୁହଁ। ତେଣୁ ପ୍ରତ୍ୟେକ 19 ବର୍ଷରେ ଥରେ କାନୁନ ସମ୍ବିଧାନ ବଦଳିବା ଉଚିତ। ୟୁଏସ୍ ର 35% କର୍ମଚାରୀ ତାଙ୍କ ଦରମା ବଢିବା ବଦଳରେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାନ୍ତି। ଇଏ ହେଉଛନ୍ତି ମେର୍ଲିନ୍ ସ୍କୋଡୋ, ଯିଏକି ବ୍ରୁକଲିନର ଏକ ଏଲିମେଣ୍ଟାରୀ ସ୍କୁଲରୁ 1928 ମସିହାରେ ଗ୍ରାଜୁଏସନ ପାସ୍ ଆଉଟ୍ କରିଥିଲେ। ଏହି 101 ବର୍ଷୀୟ ମହିଳା ଏବେ ବି ସେହି ସ୍କୁଲରେ ମ୍ୟାଥ୍ ଶିଖାନ୍ତି। ଆମେ ପିନ୍ଧୁଥିବା ଚପଲ ସାଇଜ୍ କେତେ ଥିବ? 8 ଇଞ୍ଚ, 10 ଇଞ୍ଚ, 12 ଇଞ୍ଚ। କିନ୍ତୁ ଆମେରିକାରେ ଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଚପଲ ସାଇଜ୍ ହେଉଛି 879 ଇଞ୍ଚ। ବିଶ୍ୱର ପ୍ରଥମ ୱେବସାଇଟ୍ ଡୋମେନ୍ ନେମ୍ ଥିଲା ସିମ୍ବୋଲିକ୍ସ.କମ୍। ଏହା 15 ମାର୍ଚ୍ଚ 1985ରେ ରେଜିଷ୍ଟର ହୋଇଥିଲା ଓ ଏବେ ପର୍ଯ୍ୟନ୍ତ ଆକ୍ଟିଭ ଅଛି। ସମୁଦ୍ର ଭିତରେ ଏତେ ସୁନା ଅଛି ଯେ ଯଦି ସେହି ସୁନା ବିଶ୍ୱର ସମସ୍ତଙ୍କୁ ବାଣ୍ଟିଲେ ଜଣକ ପିଛା 4.5 କିଲୋ ସୁନା ମିଳିବ। ପାଣ୍ଡା ନାମକ ଏହି ଜନ୍ତୁ ଦିନକୁ 14 ଘଣ୍ଟା କେବଳ ଖାଇବାରେ କଟେଇ ଦିଏ। ବିଶ୍ୱରେ ଉତ୍ପାଦନ ହେଉଥିବା ଇଲେକ୍ଟ୍ରିସିଟିରେ 33% ଓ ପେଟ୍ରୋଲରେ 29% କେବଳ ଆମେରିକା ୟୁଜ୍ କରୁଛି। ବାଉଁଶ ଗଛ ଦିନକୁ ପ୍ରାୟ 3 ଫୁଟ ବଢିଥାଏ। ଗୋଟେ ପ୍ଲାଷ୍ଟିକ ବୋତଲ ମାଟିରେ ମିଶିବା ପାଇଁ ପ୍ରାୟ 450 ବର୍ଷ ଲାଗିବ। ମଣିଷର ଡିଏନଏ ସାଥିରେ କଦଳୀର ଡିଏନଏ ପ୍ରାୟ 50% ମ୍ୟାଚ୍ ହୁଏ। ଆମେ ଫ୍ଲାଇଟରେ ଜର୍ଣ୍ଣି କରିବା ବେଳେ ଫ୍ଲାଇଟରେ ଦିଆଯାଉଥିବା ଖାଦ୍ୟ ଟେଷ୍ଟି ଲାଗେ ନାହିଁ, କାରଣ ଫ୍ଲାଇଟ ଭିତରେ ଆମର ସେନ୍ସ ଅଫ୍ ସ୍ମେଲ ଓ ଟେଷ୍ଟ 20ରୁ 50% କମ୍ ହୋଇଯାଏ। କଟନ କ୍ୟାଣ୍ଡି ବା ସୋନ ପାପଡ଼ିର ଆବିଷ୍କାର ଜଣେ ଡେଣ୍ଟିଷ୍ଟ କରିଥିଲେ। ଲସ୍ ଆଞ୍ଜେଲେସ୍ ସହରରେ ସେଠାକାର ଜନସଂଖ୍ୟା ଠାରୁ ବି ଅଧିକା କାର ଅଛି। ଅଷ୍ଟ୍ରେଲିଆରେ 10,685ଟି ବିଚ୍ ଅଛି। ଯଦି ଆପଣ ଦିନକୁ ଗୋଟାଏ ଦେଖିଲେ ବି ସେ ସବୁ ଦେଖିବାକୁ 27 ବର୍ଷ ଲାଗିବ। ପୃଥିବୀର 62 ଧନୀ ଲୋକ ଗୋଟେ ପଟେ ଆଉ ସବୁ ଲୋକଙ୍କୁ ଆରପଟେ ରଖିଲେ, ଏ ଆରପଟ ସମସ୍ତ ଲୋକଙ୍କ ଠାରୁ ବି ଅଧିକା ସମ୍ପତ୍ତି ସେପଟ କେବଳ 62 ଧନୀଙ୍କ ଲୋକ ପାଖରେ ଅଛି। ପ୍ରାଚୀନ ଇଜିପ୍ଟରେ ଯଦି ଗୋଟେ ବିରାଡ଼ି ରାସ୍ତା କାଟି ଚାଲିଯାଏ, ତ ସେମାନେ ସକାଳୁ ଉଠି ତାଙ୍କର ଆଇବ୍ରୋ ସେଭ୍ କରୁଥିଲେ। ତୁର୍କୀର ବ୍ୟାଟମ୍ୟାନ ନାମକ ସହର ବ୍ୟାଟମ୍ୟାନ ନାମକ ପ୍ରଦେଶରେ ବ୍ୟାଟମ୍ୟାନ ନାମକ ନଦୀ କୂଳରେ ଅଛି। ଆଜି ପାଇଁ ଏତିକି। ଏହି ଏପିସୋଡ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଏପିସୋଡଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ଆମ ଭିଡିଓସର ରେଗୁଲାର ଅପଡେଟ୍ସ ପାଇବା ପାଇଁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।